ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ମହାପ୍ରଭୁଙ୍କ ପଦ୍ମବେଶ। ଅନେକ ଦିନ ତଳର କଥା। ମନୋହର ଦାସ ନାମରେ ଜଣେ ଜଗନ୍ନାଥ ଭକ୍ତ ଥିଲେ। ସେ ଜଣେ ଅଣ ଓଡ଼ିଆ ଲୋକ। ଥରେ ତାଙ୍କ ମନରେ ଜଗନ୍ନାଥ ଦର୍ଶନର ଇଚ୍ଛା ହେଲା। ସେ ସମୟରେ ଯିବା ଆସିବା ପାଇଁ ଗାଡ଼ି ମଟରର ସୁବିଧା ତ ନଥିଲା। ତେଣୁ ସେ ଚାଲି ଚାଲି ଜଗନ୍ନାଥ ଦର୍ଶନ ପାଇଁ ବାହାରିଲେ। କିଛି ବାଟ ଚାଲୁଥାନ୍ତି, ଟିକେ ସମୟ ବିଶ୍ରାମ ନିଅନ୍ତି, ପୁଣି କିଛି ବାଟ ଚାଲନ୍ତି, ଏହିପରି ଆସୁଥାନ୍ତି। ଆସିବା ସମୟରେ ବାଟରେ ତାଙ୍କୁ ଭୀଷଣ ଶୋଷ ହେଲା। ସେ ପାଖରେ ଦେଖିଲେ ସୁନ୍ଦର ପୁଷ୍କରିଣୀଟିଏ ଅଛି। ନିଜର ତୃଷା ମେଣ୍ଟାଇବା ପାଇଁ ସେଠାକୁ ଗଲେ। ମନ ଭରି ଜଳପାନ କଲେ। ଜଳପାନ କରିସାରି ସାରି ଚାହିଁଲା ବେଳକୁ ସେ ପୁଷ୍କରିଣୀରେ ଅନେକ ପଦ୍ମଫୁଲ ଫୁଟିଛି। ସେଇଟା ମାଘ ମାସ ଥାଏ। ଶୀତଦିନେ ସାଧାରଣତଃ ପଦ୍ମଫୁଲ ଫୁଟେ ନାହିଁ। ଶୀତ ବା କାକର ମାଡ଼ରେ ପଦ୍ମଫୁଲ ସବୁ ନଷ୍ଟ ହୋଇଯାଏ। ଅଥଚ ମାଘ ମାସରେ ଏତେ ପଦ୍ମଫୁଲ ଫୁଟିଛି। ମନୋହର ଦାସ ଭାବିଲେ, ବୋଧହୁଏ ଇଏ ପ୍ରଭୁଙ୍କର ଲୀଳା। ପ୍ରଭୁ ମୋତେ କିଛି ସନ୍ଦେଶ ଦେଉଛନ୍ତି। ତେଣୁ ମନୋହର ଦାସ ଫୁଲ ସବୁକୁ ତୋଳି ଆଣି ଗଣ୍ଠିଲି କରି ପ୍ରଭୁଙ୍କୁ ଦେବା ପାଇଁ ରଖିଲେ। ସହଜେ ତ ପ୍ରଭୁଙ୍କ ପାଖକୁ ଖାଲି ହାତରେ ଯିବା କଥା ନୁହେଁ। ଏଣେ ଇଏ ସାଧୁ ଲୋକ, କୋଉଠୁ ବା କ'ଣ ପାଇବେ? ସେଇ ଫୁଲ ସବୁକୁ ତୋଳି ଗଣ୍ଠିଲି କରି ନିଜ ପିନ୍ଧା ଗାମୁଛାରେ ବାନ୍ଧି ରଖିଲେ। ପୁଣି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କଲେ। 3-4 ଦିନ ପରେ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ମହାପ୍ରଭୁଙ୍କୁ ଦର୍ଶନ କଲେ। ଦର୍ଶନ କରିସାରି ମହାପ୍ରଭୁଙ୍କର ଜଣେ ସେବାୟତଙ୍କୁ ଡାକି ଏହି ଫୁଲତିକ ମହାପ୍ରଭୁଙ୍କୁ ଲାଗି କରିବା ପାଇଁ ଦେଲେ। ଶୀତ ଦିନ ମାଘ ମାସରେ ପଦ୍ମ ଫୁଲ, ଏକଥା ଶୁଣି ସେବାୟତ ଜଣକ ଆଶ୍ଚର୍ଯ୍ୟ ହେଲେ। ଯେତେବେଳେ ସାଧୁଙ୍କ ଗାମୁଛାଟି ଖୋଲି ଦେଖିଲେ, ସେ ପଦ୍ମ ଫୁଲ ସବୁ ପଚି ଯାଇଛି, ସେଥିରୁ ଦୁର୍ଗନ୍ଧ ବାହାରୁଛି। ସେବାୟତ ନନା ବିରକ୍ତି ହେଲେ, ରାଗିଗଲେ ଏବଂ ସେଇ ପଚି ଯାଇଥିବା ପଦ୍ମ ଫୁଲ ଗୁଡ଼ିକୁ ଫିଙ୍ଗିଦେଲେ। କାହିଁକି ନା ସେ ସବୁ ଫୁଲ ଦୁର୍ଗନ୍ଧ ବାହାରୁଛି, ପଚା ହେଇଛି, ସେସବୁ କେମିତି ବା ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ? ଏଣେ ଭକ୍ତ ମନୋହର ଦାସଙ୍କ ମନ ଭୀଷଣ ଦୁଃଖ। ପ୍ରଭୁ, ଶୀତ ଦିନଟାରେ ପଦ୍ମଫୁଲ ଫୁଟେଇଛ ତୁମେ, ସେଇ ପଦ୍ମଫୁଲକୁ ଆଣିବା ପାଇଁ ମୋତେ ସେ ପୁଷ୍କରିଣୀ ନିକଟକୁ ନେଇଛ ବି ତୁମେ। ଏତେ ସବୁ କଲା ପରେ ମୋ ପଦ୍ମଫୁଲକୁ ଲାଗି ନ ହେଇ ମୋତେ ଅପମାନିତ କରି ଫେରାଇ ଦେଲ। ଏଇ କଥା ଭାବି ମନ ଦୁଃଖରେ ଭକ୍ତ ମନୋହର ଦାସ ବଡ଼ ଛତା ମଠରେ ଯାଇ ବସି ରହିଲେ ଏବଂ ନୀଳଚକ୍ରକୁ ଚାହିଁ କହିଲେ, ପ୍ରଭୁ, ଆଜି ତୋର ଭକ୍ତ ଏଇ ନୀଳଚକ୍ରକୁ ଚାହିଁ ଚାହିଁ ପ୍ରାଣ ବିସର୍ଜନ କରିଦେବ। ତୁ ମୋତେ ଅପମାନିତ କରି ଫେରେଇ ଦେଲୁ। ମୁଁ ଏତେ ସ୍ନେହ ଶ୍ରଦ୍ଧାରେ ତୋ ପାଇଁ ପଦ୍ମଫୁଲ ଆଣିଥିଲି। ଏକଥା କହି ମନୋହର ଦାସ କାନ୍ଦି କାନ୍ଦି ସେଇ ମଉଳା ପଦ୍ମଫୁଲକୁ ପାଖରେ ରଖି ଶୋଇପଡ଼ିଲେ। ଏଣେ ରତ୍ନ ସିଂହାସନରେ ପ୍ରଭୁ କି ଆଉ ରହିପାରନ୍ତି? ସେପଟେ ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ ଦେଲେ, ମୋ ପାଇଁ ମୋ ଭକ୍ତ ପଦ୍ମଫୁଲ ଆଣିଥିଲା, ତୋର ସେବକମାନେ ତାକୁ ଅପମାନିତ କରି ଫେରାଇ ଦେଲେ କାହିଁକି? ଯାଅ, ଶୀଘ୍ର ମୋ ଭକ୍ତକୁ ଖୋଜି ଆଣ, ନହେଲେ ମୁଁ ତୁମର ଏ ଶ୍ରୀମନ୍ଦିରରେ ରହିବି ନାହିଁ। ମୋ ଭକ୍ତକୁ ଆଣି ପଦ୍ମଗନ୍ଧା ଚାଉଳରେ କ୍ଷୀରି କରି ମୋ ପାଖରେ ଭୋଗ ଲାଗି ତାକୁ ଖାଇବାକୁ ଦିଅ। ଗଜପତି ମହାରାଜଙ୍କ ନିଦ ଭାଙ୍ଗିଗଲା। ତତ୍କ୍ଷଣାତ୍ ସେ ଉଠି କିଛି ସେବକମାନଙ୍କୁ ସାଙ୍ଗରେ ଧରି ଭକ୍ତଙ୍କୁ ଖୋଜିବାକୁ ଚାଲିଗଲେ। ଦେଖିଲେ, ବଡ଼ଛତା ମଠ ପାଖରେ ସେହି ସନ୍ନ୍ୟାସୀ ଜଣକ କାନ୍ଦି କାନ୍ଦି ଶୋଇଯାଇଛନ୍ତି। ଗଜପତି ମହାରାଜ ତାଙ୍କ ପାଦ ତଳେ ପଡ଼ିଗଲେ। ହେ ଭକ୍ତ ଶ୍ରେଷ୍ଠ, ଆପଣ ଆସନ୍ତୁ। ଆପଣଙ୍କ ପୁଷ୍ପକୁ ଭଗବାନ ନିଜେ ସ୍ୱୀକାର କରିଛନ୍ତି। ଭକ୍ତ ମନୋହର ଦାସଙ୍କୁ ଡାକି ଆଣିଲେ। ସେତେବେଳେ ବଡ଼ ସିଂହାର ବେଶର ସମୟ ହୋଇଥାଏ। ମନୋହର ଦାସଙ୍କର ପଦ୍ମଫୁଲତିକ ନେଇ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗୁ କରାଇଲେ। କି ଆଶ୍ଚର୍ଯ୍ୟ କଥା! ଦୁର୍ଗନ୍ଧ ବାହାରୁଥିବା ପଚିସଢ଼ି ଯାଇଥିବା ପଦ୍ମଫୁଲ ଗୁଡ଼ିକ ଶ୍ରୀଅଙ୍ଗର ପରଶ ପାଇ ସଦ୍ୟ ପ୍ରସ୍ଫୁଟିତ ହୋଇଗଲା। ସେଥିରୁ ବିଚିତ୍ର ସୁଗନ୍ଧ ବାହାରିଲା। ସମସ୍ତେ ଭକ୍ତ ଆଉ ଭଗବାନଙ୍କର ଜୟ ଜୟକାର କଲେ। ମନୋହର ଦାସ ଏସବୁ ଦେଖି କୃତ୍ୟ କୃତ୍ୟ ହେଇଗଲେ। କହିଲେ, ଜୟ ପ୍ରଭୁ ଜଗନ୍ନାଥ, ଜୟ ଭକ୍ତବତ୍ସଳ। ତାପରେ ପଦ୍ମକେଶରୀ ଚାଉଳରେ କ୍ଷୀରି ରନ୍ଧା ହେଲା। ସେସବୁ ଭଗବାନଙ୍କ ପାଖରେ ନୈବେଦ୍ୟ ଦିଆହେଲା ଏବଂ ଭକ୍ତ ମନୋହର ଦାସଙ୍କୁ ଖାଇବାକୁ ଦିଆଗଲା। ସେହିଦିନଠାରୁ ଭକ୍ତ ମନୋହର ଦାସଙ୍କ ସ୍ମୃତିରେ ପ୍ରତିବର୍ଷ ମାଘ ମାସର ଅମାବାସ୍ୟା ଠାରୁ ଶ୍ରୀ ପଞ୍ଚମୀ ମଧ୍ୟରେ ବୁଧବାର ହେଉ ଅବା ଶନିବାର, ଗୋଟିଏ ଦିନ ଠାକୁରଙ୍କର ପଦ୍ମବେଶ କରାଯାଏ। ପ୍ରଭୁ ସେଦିନ ବଡ଼ ସିଂହାର ବେଶ ପରିବର୍ତ୍ତେ ବୋଝ ବୋଝ ପଦ୍ମ ଫୁଲରେ ସଜେଇ ହେଇ ନିଜ ନିଜର ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏ ଥିଲା ମନୋହର ଦାସଙ୍କ କାହାଣୀ ଏବଂ ପ୍ରଭୁଙ୍କର ପଦ୍ମ ବେଶର କଥା। ଜୟ ଜଗନ୍ନାଥ।